ଆପଣଙ୍କ ପାଇଁ ନେଇ ଆସିଛି ମୋ ରଚିତ ଗୋଟିଏ ଛୋଟିଆ କବିତା ଯାହାର ନାଁ ହେଉଛି ସମ୍ପର୍କ। ସମ୍ପର୍କକୁ ନେଇ ଅନେକ କଥା, ଅନେକ କବିତା, ଅନେକ କାହାଣୀ, ଅନେକ ଉପନ୍ୟାସ। ତାରି ଭିତରେ ସମ୍ପର୍କ ମହାନ ପାଲଟିଛି। ସମ୍ପର୍କର ସଂଳାପ ଜୀବନ୍ତ ହୋଇ ଉଠିଛି। ସମ୍ପର୍କକୁ କେବେ ମାପି ହୁଏନି, ଅନୁଭବ କରି ହୁଏ। ସମ୍ପର୍କକୁ ସ୍ମରଣ କରି ହୁଏ, ସ୍ପର୍ଶ କରି ହୁଏନି। ସମ୍ପର୍କ ସବୁବେଳେ ସବୁଠି ତାର ମହନୀୟତା ପରିପ୍ରକାଶ କରି ଆସିଛି। ତାହେଲେ ଚାଲନ୍ତୁ ଶୁଣିବା ଏ ସମ୍ପର୍କକୁ ନେଇ ମୋର ଗୋଟେ ଛୋଟ କବିତା। ଯେଉଁ ସମ୍ପର୍କ କେମିତି ଗଢ଼ି ହୁଏ। ତୁମେ କିଛି କୁହ, ମୁଁ କିଛି କହିବି, କଥାବାର୍ତ୍ତା ଚାଲିବ। ତୁମେ କିଛି ଲେଖ, ମୁଁ କିଛି ଲେଖିବି, ଚିଠି ଦିଆ ନିଆ ହେବ। ତୁମେ କିଛି ଦିଅ, ମୁଁ କିଛି ଦେବି, ଆପେ ବୁଝିପାରିବ। ତୁମ ମୋ ଭିତରେ ଏ ସମ୍ପର୍କର ପରିଚୟଟା କ'ଣ? ତୁମ ଭିତରେ ମୋ ଭିତରେ ଏ ସମ୍ପର୍କର ପରିଚୟଟା କ'ଣ? କବିତା ସମ୍ପର୍କ।